अधिकार मुख्य अतिथि को संगरे नहीं पेरेड प्रभु प्रथम सदस्य नहीं माननीय मंत्री ओडिशा सरकार समन्वय उच्च शिक्षा माननीय मंत्री श्रीयुक्त प्रथम सदस्य नहीं अच्छा से माने आनंदर सह छाती उठे मुख्य अतिथि को सहित आखिरी आखि मिशे निजर पुलिस एडीआर एवं एनसीसी स्काउट गाइड समस्त छात्र छात्रों को पाखक जाए अभिवादन करूनिअर रेड क्रस गवर्नमेंट गर्ल्स हाई स्कूल रायगढ़ ଜୁନିୟର ରେଡକ୍ରସ କନ୍ଧ ମାଲିକା ରାୟଗଡ଼ା ଏନସିସି ଆର୍ମି ଜୁନିୟର ଡିଭିଜନ ବଏଜ୍ ଜିସିବି ହାଇସ୍କୁଲ ରାୟଗଡ଼ା ତାଙ୍କ ପଚାରୁଛନ୍ତି ଜୁନିୟର ରେଡକ୍ରସ ଏନସିସି ଆର୍ମି ଜୁନିୟର ଡିଭିଜନ ବଏଜ୍ ଜିସିବି ହାଇସ୍କୁଲ ରାୟଗଡ଼ା ତାଙ୍କ ପଚାରୁଛନ୍ତି ସିରିଏଲ୍ ଚାଳିଶ ଶିଶୁ ବିଜ୍ଞାନ ଏନସିସି ଆର୍ମି ଜୁନିୟର ଡିଭିଜନ ବଏଜ୍ ଏଗାର ନମ୍ବର ଏନସିସି ଆର୍ମି ଜୁନିୟର ଡିଭିଜନ ବଏଜ୍ ଜିସିବି ହାଇସ୍କୁଲ ରାୟଗଡ଼ା ତାଙ୍କ ପଚାରୁଛନ୍ତି ସିରିଏଲ୍ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ରାୟଗଡ଼ା ଏନସିସି ଆର୍ମି ଜୁନିୟର ଡିଭିଜନ ବଏଜ୍ ଅଜୟ କୁମାର ଇନ୍ସପେକ୍ଟର ଜେଡି ତାଙ୍କ ପଚାରିଛନ୍ତି ଏପିଆର ମିଷ୍ଟର ବିକେ ବିଷୋଇ ଏସ୍ଆଇ ଆର୍ମସ ଅଫ୍ ପୋଲିସ ରାୟଗଡ଼ ବର୍ତ୍ତମାନ ତାଙ୍କ ପଚାରିଛନ୍ତି ଏନ୍ସିସି ଆର୍ମି ସିନିୟର ଡିଭିଜନ ବଏଜ୍ ଅଟୋନମସ୍ କଲେଜ ରାୟଗଡ଼ ଫ୍ଲାଗ୍ ବେରର ଲୋକେଶ ନାୟକ ପ୍ଲାଟୁନ୍ କମାଣ୍ଡର ସତ୍ୟ ପ୍ରସାଦ ଦେଉଡ଼ ତାଙ୍କ ପଚାରୁଛନ୍ତି ଏନ୍ସିସି ଆର୍ମି ସିନିୟର ଡିଭିଜନ ଗାର୍ଲସ ଅଟୋନମସ୍ କଲେଜ ରାୟଗଡ଼ ତ୍ରିଲୋଚନ ନାୟକ ଫ୍ଲାଗ୍ ବେରର ଏବଂ ପ୍ଲାଟୁନ୍ କମାଣ୍ଡର ହେଉଛନ୍ତି ପଦ୍ମିନୀ ହୋଇକା ତାଙ୍କ ପଚାରୁଛନ୍ତି ଏନ୍ସିସି ଆର୍ମି ସିନିୟର ଡିଭିଜନ ଗାର୍ଲସ ଓମେନ୍ସ କଲେଜ ରାୟଗଡ଼ ଅନୁରାଧା ଝିଲକାରା ଫ୍ଲାଗ୍ ବେରର ଏବଂ ଅପରାଜିତା ପାଢ଼ୀ ହେଉଛନ୍ତି କମାଣ୍ଡାଣ୍ଟ ତାଙ୍କ ପଚାରୁଛନ୍ତି ଏନ୍ସିସି ଆର୍ମି ଜୁନିୟର ଡିଭିଜନ ବଏଜ୍ ଜିସିବି ହାଇସ୍କୁଲ ରାୟଗଡ଼ା ଫ୍ଲାଗ୍ ବେରର ଆଦିତ୍ୟ ଉଥାନ ସିଂ ପ୍ଲାଟୁନ୍ କମାଣ୍ଡର ବିକାଶ ପାଲକା ତାଙ୍କ ପଚାରୁଛନ୍ତି ଏନ୍ସିସି ଆର୍ମି ଜୁନିୟର ଡିଭିଜନ ଗାର୍ଲସ ଜିସିବି ହାଇସ୍କୁଲ ରାୟଗଡ଼ା ସୁନୟନା ସାହୁ ଏବଂ ଫ୍ଲାଗ୍ ବେରର ସୁନୟନା ସାହୁ ଅଛନ୍ତି ଏବଂ ପ୍ଲାଟୁନ୍ କମାଣ୍ଡର ଅଛନ୍ତି ଶ୍ରିୟା ସାମଲ ଏନ୍ସିସି ଆର୍ମି ଜୁନିୟର ଡିଭିଜନ ଗାର୍ଲସ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରାୟଗଡ଼ା ବର୍ତ୍ତମାନ ଆସୁଛନ୍ତି ଏବଂ ତାଙ୍କର ଫ୍ଲାଗ୍ ବେରର ହେଉଛନ୍ତି ବାଲ୍ମିକି ଝରିଆ ଏବଂ ତାଙ୍କର ପ୍ଲାଟୁନ୍ କମାଣ୍ଡର ହେଉଛନ୍ତି ସ୍ୱପ୍ନା ଶ୍ରୀ ତାଙ୍କ ପଚାରୁଛନ୍ତି ଏନ୍ସିସି ଆଇୱିଙ୍ଗ ଜୁନିୟର ଡିଭିଜନ ବଏଜ୍ ମନ୍ଥର ଗତିରେ ଆସୁଛନ୍ତି ଜୁନିୟର ଡିଭିଜନ ବଏଜ୍ ଏୟାରୱିଙ୍ଗ ଜିସିବି ହାଇସ୍କୁଲ ରାୟଗଡ଼ା ପ୍ରୀତମ ବାଘ ଫ୍ଲାଗ୍ ବେରର ଏବଂ ପ୍ଲାଟୁନ୍ କମାଣ୍ଡର ହେଉଛନ୍ତି ସୁଧୀର ନାୟକ ଏକଲବ୍ୟ ମଡେଲ ରେସିଡେନ୍ସ ସ୍କୁଲ ଆସୁଛନ୍ତି ତାଙ୍କ ଫ୍ଲାଗ୍ ବେରର ହେଉଛନ୍ତି ମନୀଷ ମାଝି ଏବଂ ପ୍ଲାଟୁନ୍ କମାଣ୍ଡର ହେଉଛନ୍ତି ଗୌରୀଶଙ୍କର ମାଝି ତାପରେ ଅଛନ୍ତି ଏନ୍ସିସି ଆର୍ମି ଜୁନିୟର ଡିଭିଜନ ଗାର୍ଲସ ଜିଭିଏମ୍ ହାଇସ୍କୁଲ ରାୟଗଡ଼ା ଫ୍ଲାଗ୍ ବେରର ହେଉଛନ୍ତି ସଗୁନ ପଣ୍ଡା ପ୍ଲାଟୁନ୍ କମାଣ୍ଡର ପି ରମ୍ୟା ଏନ୍ସିସି ଆର୍ମି ଜୁନିୟର ଡିଭିଜନ ଗାର୍ଲସ ସେକେଣ୍ଡ ହାଫ୍ ସୁରିଆ ଏବଂ ତାଙ୍କର ପ୍ଲାଟୁନ୍ କମାଣ୍ଡର ହେଉଛନ୍ତି ସାଇନା ପ୍ରିୟଦର୍ଶିନୀ ତାଣ୍ଡି ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ସ୍କାଉଟ୍ ଜୁନିୟର ବଏଜ୍ ଜିଭିଏମ୍ ହାଇସ୍କୁଲ ରାୟଗଡ଼ା ଫ୍ଲାଗ୍ ବେରର ପ୍ରଭାତ କୁମାର ଦାସ ଏବଂ ପ୍ଲାଟୁନ୍ କମାଣ୍ଡର ବି ରାମଚରଣ ତାଙ୍କ ପଚାରୁଛନ୍ତି ଗାଇ ଜୁନିୟର ଗାର୍ଲସ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରାୟଗଡ଼ା ଫ୍ଲାଗ୍ ବେରର ଦୀପିକା ପିଡ଼ିକା ପ୍ଲାଟୁନ୍ କମାଣ୍ଡର ରୋହିତା ମାଛି ତାଙ୍କ ପଚାରୁଛନ୍ତି ଗାଇ ଜୁନିୟର ଗାର୍ଲସ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରାୟଗଡ଼ା କନ୍ଧ ମାଲିକା ଫ୍ଲାଗ୍ ବେରର ୟୁସିତା କାଡ୍ରାଖା ଏବଂ ପ୍ଲାଟୁନ୍ କମାଣ୍ଡର ହେଉଛନ୍ତି ଜ୍ୟୋତି ପ୍ରାସ୍କା ତାଙ୍କ ପଚାରୁଛନ୍ତି ୟୁଥ୍ ରେଡ୍କ୍ରସ୍ ଆଟୋନମସ୍ କ୍ରସ୍ ରାୟଗଡ଼ା ଆଟୋନମସ୍ କଲେଜ ରାୟଗଡ଼ା ବର୍ତ୍ତମାନ ମଞ୍ଚକୁ ଅତିକ୍ରମ କରିବାକୁ ଯାଉଛନ୍ତି ହେମନ୍ତ କୁମାର ମେଲକା ଏବଂ ଥ୍ୟାଙ୍କ୍ ୟୁ।
Kepada kami